ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ, ବିଦ୍ୟାରମ୍ଭଂ କରିଷ୍ୟାମି, ସିଦ୍ଧିର୍ଭବତୁ ମେ ସଦା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ବାସୁଦେବ ମିଶ୍ର ସାର୍ଙ୍କୁ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ। ଡକ୍ଟର ବାସୁଦେବ ମିଶ୍ର। हरि ओम। प्रणो देवी सरस्वती वाजेभिर्वाजिनीवती धीनाममित्रवतु। ॐ ସରସ୍ୱତ୍ୟୈ ନମଃ। ଆମର ବେଦ ବିଷୟରେ ଲୋକଙ୍କର ବହୁତ ଭ୍ରାନ୍ତ ଧାରଣା ଅଛି। ବେଦର ପ୍ରଥମ ଅର୍ଥ, ବହୁତ ଅର୍ଥ ଅଛି, ତାର ମଧ୍ୟରୁ ପ୍ରଥମ ଅର୍ଥଟା ହଉଛି ବିଦ୍ ଜ୍ଞାନେ। ବେଦ ସମସ୍ତ ଜ୍ଞାନର ଭଣ୍ଡାର ଏବଂ ଜ୍ଞାନ ହଉଛି ଯେତେବେଳେ ସବୁ ଜିନିଷର ମୂଳ ସ୍ୱରୂପଟା ଏକାଠି ବୁଝାଯାଏ, ସେଇଟାକୁ କୁହାଯାଏ ଜ୍ଞାନ। ଏବଂ ସେଇ ଗୋଟିଏ ଜିନିଷରୁ ଯେତେବେଳେ ଆମେ ଶାଖା ପ୍ରଶାଖାକୁ ବିଭିନ୍ନ ବିଶିଷ୍ଟ ବିଷୟରେ ଜ୍ଞାନ ଅର୍ଜନ କରୁ, ସେଇଟାକୁ କୁହାଯାଏ ବିଜ୍ଞାନ। ତେଣୁ ବେଦରେ ଜ୍ଞାନ ଏବଂ ବିଜ୍ଞାନ ଅଲଗା ଜିନିଷ ନୁହେଁ। ଜ୍ଞାନଟା ହଉଛି ମୂଳ ସ୍ୱରୂପ ଏବଂ ବିଜ୍ଞାନ ହଉଛି ତାର ଗୋଟେ ଅଂଶ। ଯେମିତି ଆମ ଶରୀରରେ ଆମ ହାତ ଗୋଡ ସବୁ ଆମ ଶରୀରର ଅଂଶ, ବିଜ୍ଞାନ ସେଇପରି ସେଇ ଜ୍ଞାନର ବିଭିନ୍ନ ଅଂଶ, ବିଶିଷ୍ଟ ଅଂଶକୁ ବିଜ୍ଞାନ କୁହାଯାଉଛି। ବିଶିଷ୍ଟ ଜ୍ଞାନ ବିଜ୍ଞାନ, ସମ୍ପୂର୍ଣ୍ଣ ଜ୍ଞାନ ହେଲା ଜ୍ଞାନ। ତେଣୁ ଅନେକରୁ ଏକ ଆଡକୁ ଯିବାଟା ହେଲା ଜ୍ଞାନ ଏବଂ ଏକରୁ ଅନେକ ଆଡକୁ ଯିବା ବିଜ୍ଞାନ। ଏଇଟା ଆମର ବୈଦିକ ନିୟମ। ଦ୍ୱିତୀୟଟା ହଉଛି ବିଦ୍ ବିଚାରଣେ। ବେଦରେ ସବୁ ବିଷୟରେ ବିଚାର କରାହେଇଛି। ବିଚାର କରାହେଇଛି ଅର୍ଥ ସାମାନ୍ୟ ଭାବରେ ସେଟା କୁହାଯାଇଛି। ସେଇଟାକୁ ଆମେ ସମସ୍ତେ ତାକୁ ମନନ କରି ଏବଂ ତାକୁ ଯେତେ ଆମେ ଆଲୋଚନା ଦ୍ଵାରା ତାକୁ ଯେତେ ବର୍ଦ୍ଧନ କରିପାରିବା, ସେତେ ହିସାବ ତାର ସେତେ ଅର୍ଥ ବାହାରିବ। ତେଣୁ ଏଇ ଦିଟା ଜିନିଷକୁ ସାମ୍ନାରେ ରଖିକିରି ଆମେ ଆଜି ବିଚାର କରିବା। ଅନ୍ୟାନ୍ୟ ଅନ୍ୟ ଅର୍ଥ ଅଛି ବେଦର, କିନ୍ତୁ ସେଇଟାକୁ ମୁଁ ଯାଉନି। ଆମର ଗୋଟେ କଥା ଅଛି, ବେଦରେ ହିଁ ଅଛି, ଦ୍ୱେ ଭାବ ବ୍ରହ୍ମଣେ ରୂପେ ଶବ୍ଦ ବ୍ରହ୍ମಂ ପରମ ଚ ଯତ୍। ବ୍ରହ୍ମର ଦିଟା ରୂପ ଅଛି, ଗୋଟେ ହେଲା ଶବ୍ଦ ବ୍ରହ୍ମ ଏବଂ ଗୋଟେ ହେଲା ପରମ ବ୍ରହ୍ମ। ଶବ୍ଦ ବ୍ରହ୍ମଣି ନିଷ୍ଣାତ ପରମ ବ୍ରହ୍ମାଧିଗଚ୍ଛତି। ସର୍ବ ଶବ୍ଦ ବ୍ରହ୍ମ ଦ୍ଵାରା ହିଁ ଆମେ ପରମ ବ୍ରହ୍ମରେ ପହଞ୍ଚି ପାରିବୁ। ତେଣୁ ଏଇ ଶବ୍ଦ ବ୍ରହ୍ମ ଏବଂ ପରମ ବ୍ରହ୍ମ ଦିଟାକ ମଧ୍ୟ ଏକ ଗୋଟିଏ ଜିନିଷର ଦୁଇଟା ପାର୍ଟ, ଗୋଟିଏ ଏକା ଗୋଟିଏ ଏକ ବ୍ରହ୍ମର ଦୁଇଟା ଦୁଇ ଦୁଇ ଦିଗ। ବର୍ତ୍ତମାନ ଶବ୍ଦ ବ୍ରହ୍ମ କଣ ଏବଂ ପରମ ବ୍ରହ୍ମ କଣ, ଏ ବିଷୟରେ ଜାଣିବା ପୂର୍ବରୁ ଟିକେ ମୁଁ ବେଦର ମୂଳ ସ୍ୱରୂପ ବିଷୟରେ ଯିବି। ଆମର ଆମେ ଯାହା ଦେଖୁଛୁ ସାରା ପୃଥିବୀରେ, ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ଯାହା, ତାକୁ ତିନି ଭାଗ କରିଦେଇ ହବ। ଗୋଟେ ହଉଛି ଭାବ। ଭାବ କଣ? ପ୍ରଥମେ ଯୋଉ ଜିନିଷ ବିଷୟରେ ଆମେ ଜାଣିବାକୁ ଚାହିଁବା, ଯେପର୍ଯ୍ୟନ୍ତ ସେ ଜିନିଷଟା କଣ ଆମ ମନ ଭିତରେ ନ ଆସିଛି, ଗୋଟେ କନସେପ୍ଟ ଯୋଉଟା, ଏଇ ପ୍ରଥମେ ଗୋଟେ କନସେପ୍ଟ ଆମ ମନକୁ ଆସେ, ତାପରେ ତାର ଗୋଟେ ରୂପ ଆମ ମନକୁ ଆସେ, ତାପରେ ରୂପ କିମ୍ବା କ୍ରିୟା ଯୋଉଟାକୁ ଆମେ ଦେଖିପାରୁ ଏବଂ ତାପରେ ତୃତୀୟଟା ହଉଛି ସେଇ ବସ୍ତୁଟା କଣ, ସେଇଟା ଆମ ସାମ୍ନାକୁ ଆସେ, ତାହେଲେ ଆମେ ବୁଝିପାରୁ। ଏଇଟାକୁ ଆମର ନର୍ମାଲି କୁହାଯାଏ ଭାବ ସୃଷ୍ଟି ଏବଂ ଗୁଣ ସୃଷ୍ଟି ଏବଂ ତୃତୀୟଟା ନର୍ମାଲି ମୈଥୁନୀ ସୃଷ୍ଟି କୁହାଯାଏ, କାରଣ ସେଠି ଗୋଟିଏ ଜିନିଷ ନୁହେଁ, ସମଷ୍ଟି ରୂପରେ ସବୁ ଜିନିଷଟା ଆମକୁ ଦୃଷ୍ଟିଗୋଚର ହୁଏ। ଏ କ୍ଷେତ୍ରରେ ମଧ୍ୟ ଆମର ଏଇ ଯୋଉ ଭାବଟା ଯୋଉ ସୃଷ୍ଟି ହୁଏ, ସେଇଟା ମନର କାମ। ଦ୍ୱିତୀୟରେ ଯୋଉ ରୂପ ସୃଷ୍ଟି ହଉଛି, ସେଇଟା ପ୍ରାଣର କାମ, ମାନେ ଶକ୍ତିର କାମ ବା କ୍ରିୟାର କାମ। ଏବଂ ତୃତୀୟ ଯୋଉ ଜିନିଷଟା ଆମ ଦୃଷ୍ଟିଗୋଚର ହଉଛି, ସେଇଟା ତାକୁ ଆମେ ବାକ୍ ବୋଲି କହୁ। ବାକ୍ କାହିଁକି କହୁ? ଆମେ ଯେକୌଣସି ଆମର ଚିନ୍ତାଧାରାଟା ପ୍ରକାଶ କରିବାକୁ ହେଲେ ଆମକୁ ସେଇଟା ଗୋଟେ କଥା ମାଧ୍ୟମରେ, ଶବ୍ଦ ମାଧ୍ୟମରେ ପ୍ରକାଶ କରିବାକୁ ପଡିବ। ବିନା ଶବ୍ଦରେ ଆମେ କୌଣସି କିଛି ଇଭିନ୍ ଚିନ୍ତା ବି କରିପାରିବାନି। ଚିନ୍ତା କରିବା ପାଇଁ ଆମର ସେଇଟା ମଧ୍ୟ ଦରକାର, ଯୋଉଟା ସେଇଟା ହଉଛି ବାକ୍। ତେଣୁ ମନ, ପ୍ରାଣ, ବାକ୍, ଏଇ ଯୋଉ ତିନୋଟି ଜିନିଷ ରହିଲା, ଏଇ ତିନିଟାର ଯୋଉ ଆମର ଯଦି ଆମେ ମୂଳକୁ ଯିବା, ବେଦରେ କିନ୍ତୁ କୁହାଯାଉଛି ବ୍ରହ୍ମ ଯିଏ, ସେ ତାର ନ ତସ୍ୟ କାର୍ଯ୍ୟମ କରଣମ ଚ ବିଦ୍ୟତେ। ତାର କୌଣସି କାର୍ଯ୍ୟ କିମ୍ବା କରଣ କିଛି ଆମକୁ ଦେଖାଯାଉନି। ନ ତତ୍ ସମସ୍ୟାଭ୍ୟଧିକଶ୍ଚ ବିଦ୍ୟତେ। ତାଠୁ, ତାର ଭଳିଆ, ତା ସମାନ କିମ୍ବା ତାଠୁ ଅଧିକ କିଛି ଦେଖାଯାଉନି। କିନ୍ତୁ ତାର ଜ୍ଞାନ, ବଳ, କ୍ରିୟା, ଏଇ ତିନୋଟି ଜିନିଷ ଆମେ ସବୁବେଳେ ଦେଖିପାରୁଛୁ। ଯଦିଓ ତା ବିଷୟରେ ଜାଣିପାରୁନୁ, ତା ବିଷୟରେ ଚିନ୍ତା କରିବାକୁ ଗଲେ ମନ ବି ଯାଇପାରିବନି ସେଠିକି, ମନ ବି ପହଞ୍ଚି ପାରିବନି। ଯତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ବାକ୍ୟରେ ଆମେ ତାକୁ କହିପାରିବାନି, ମନରେ ତାକୁ ଜାଣିପାରିବାନି। ତା ବିଷୟରେ ଶାସ୍ତ୍ରରେ ମଧ୍ୟ କୋଉଠି କୁହାଯାଇ ପାରିନି। ଶାସ୍ତ୍ର ଅନଧିକୃତ। ଶାସ୍ତ୍ରରେ ଯାହା କିଛି ଅଛି, ଜୀବାତ୍ମା ବିଷୟରେ ଅଛି, କିନ୍ତୁ ଏହା ବାହାରେ ଯୋଉ ଜିନିଷ, ସେ ବିଷୟରେ କୌଣସି ଜାଗାରେ କିଛି ନାହିଁ। ଏ ବିଷୟରେ ମୁଁ ଏଇଥିପାଇଁ କହୁଛି, ସମସ୍ତେ ସରସ୍ୱତୀଙ୍କ ବିଷୟରେ କହିଲେ ତାଙ୍କ ରୂପ ବା ଉପରେ ଯିବେ, ବୀଣା ଧାରିଣୀ, ହଂସ ବାହିନୀ, ଶ୍ୱେତ ପୁଷ୍ପ ବିଳାସିନୀ, ଏ ସମସ୍ତେ ଏଇଗୁଡାକ କହିବେ। କିନ୍ତୁ ତାଙ୍କର ତତ୍ଵଟା କଣ, ମୂଳ ସରସ୍ୱତୀଙ୍କ ତତ୍ଵ ବିଷୟରେ ମୁଁ କହିବାକୁ ଚାହୁଁଛି। ତେଣୁ ଏଇ ବିଷୟରେ ମୁଁ ଆସୁଛି। ବର୍ତ୍ତମାନ ଏଇ ଯୋଉ ମୂଳ ଯୋଉ ବ୍ରହ୍ମ ଯିଏ, ସେ ନିର୍ବିଶେଷ, ତାଙ୍କ ବିଷୟରେ ଆମେ କିଛି ଜାଣିପାରିବା ନାହିଁ। କିନ୍ତୁ ଯୋଉଟା ଭାବ ହିସାବରେ ଆମେ ଜାଣୁଛେ, ସେ ଭାବଟାକୁ ଆମେ ଗୀତାରେ ଯୋଉଟା କୁହାଯାଇଛି, ତାଙ୍କୁ ଅବ୍ୟୟ କୁହାଯାଇଛି। ଅବ୍ୟୟ ଏଇଥିପାଇଁ, ତାର ସେ ନିସଙ୍ଗ, ତା ସାଙ୍ଗରେ କଣ ତାର କ୍ଷୟ ନାହିଁ, ବୃଦ୍ଧି ନାହିଁ, କିଛି ନାହିଁ, ସେ ସବୁବେଳେ ସମାନ ଅବସ୍ଥାରେ ଥାଏ। ଦ୍ୱିତୀୟ ହଉଛି ତାର ଯୋଉଟା ଆମର ଶକ୍ତି, ପ୍ରାଣ ଯୋଉ ହିସାବରେ, ଯୋଉଟା ତା ବଳ ହିସାବରେ ଯୋଉଟା ବାହାରେ, ଯାହା ଫଳରେ ଆମେ ଦେଖିପାରୁ, ଜାଣିପାରୁ। ତେଣୁ ସେଇଟାକୁ ଆମେ କହୁଛୁ, ସେଟାକୁ ଗୀତାରେ ତାକୁ କୁହାଯାଇଛି ଅକ୍ଷର। କାହିଁକିନା ଆମେ ଜାଣିଛୁ energy can't B created, can't ବି ଡେଷ୍ଟ୍ରଏଡ୍। ତେଣୁ ଏଇଟା ଅକ୍ଷର ତତ୍ଵ ଯୋଉଟା, ସେଇଟା ହେଲା ଶକ୍ତି ତତ୍ଵ। ତାପରେ ତୃତୀୟଟା ହେଲା କ୍ଷର ତତ୍ଵ। କ୍ଷର ତତ୍ଵ ଯୋଉଟା ହଉଛି, ଯୋଉଟା ଆମେ ଯୋଉ ବିଶ୍ୱ ଯାହାକୁ ଆମେ ଦେଖୁଛୁ, ସେ ବିଶ୍ୱର ମୂଳ ଉପାଦାନ ହେଲା କ୍ଷର। ଶକ୍ତିର ମୂଳ ଉପାଦାନ ହେଲା ଅକ୍ଷର। ଏବଂ ଅକ୍ଷର, ଅକ୍ଷରା ସମ୍ଭବତି ବିଶ୍ୱମ, ସେଇ ଶକ୍ତି, ଅକ୍ଷରର ଶକ୍ତି, ସେଇ କ୍ଷରର ଉପାଦାନକୁ ନେଇକରି ଅବ୍ୟୟ ପୃଷ୍ଠଭୂମିରେ, ଅବ୍ୟୟ ଆଲମ୍ବନରେ ସବୁ ସୃଷ୍ଟି କରେ। ଏଇଟା ହେଲା ମୁଣ୍ଡକ ଉପନିଷଦରେ ବାକ୍ୟ ଯେ ଅକ୍ଷରା ସମ୍ଭବତି ବିଶ୍ୱମ, ଅକ୍ଷରରୁ ସାରା ବିଶ୍ୱ ସୃଷ୍ଟି ହୁଏ। ଏଇ ଯୋଉ ବିଶ୍ୱ ସୃଷ୍ଟି ଯେତେବେଳେ ହେଲା, ପ୍ରଥମରୁ ଯେତେବେଳେ ହୁଏ, ଯେତେବେଳେ ତାର ଗୋଟେ ହଉଛି ଶକ୍ତି। ଯେହେତୁ ଶକ୍ତି ଗତି କରିବ ଏବଂ ଗତି ଯେତେବେଳେ କରିବ, ସେ ଗତିରେ ପ୍ରଥମ ଗତିଟା ବିନା ବାଧାରେ ଆଗେଇ ଚାଲେ। ତେଣୁ ସେଇଟା ଗତି ଆମର ଶକ୍ତିର ଗତି ସବୁବେଳେ ହଉଛି ତିରଶ୍ଚିନୌ ବିତତୌରଶ୍ମି ରେଷା। ଇଏ ସବୁବେଳେ ବଙ୍କା ହେଇ ଚାଲେ, ମାନେ ୱେଭ ମୋସନରେ ଚାଲେ। ଶକ୍ତି କେବେ ହେଲେ ସିଧା ଯାଏନି। ସବୁବେଳେ ତିରଶ୍ଚିନୌ ବିତତୌରଶ୍ମି ରେଷା, ସବୁବେଳେ ବଙ୍କା ରାସ୍ତାରେ ଚାଲେ, ୱେଭ ମୋସନରେ ଚାଲେ ଏବଂ ସେଇଟାକୁ ଆମର କୁହାଯାଏ କମ୍ପ ବୋଲି। ଯେତେବେଳେ କାହିଁକିନା ସେଇଟା କମ୍ପେଇକିରି ଯାଏ, ଯୋଉ ଆଲମ୍ବନଟାକୁ, ତାର ସ୍ପେସଟାକୁ, ଫିଲ୍ଡଟାକୁ ସେ କମ୍ପେଇକିରି ଯାଏ, ତାକୁ କୁହାଯାଏ କମ୍ପ ବୋଲି। ଏବଂ ସେଇ କମ୍ପ ଯେତେବେଳେ ଦି ଆଡୁରୁ ଦିଟା ଗତି ଯେତେବେଳେ ଏକାଠି ହେଇଯାଏ, ପରସ୍ପରକୁ ଅବରୁଦ୍ଧ କରିଦିଏ, ସେଇଟାକୁ କୁହାଯାଏ ଚିତି। କାହିଁକିନା ଗୋଟେ ଜାଗାରେ ଚୟନ ହେଇଯାଏ, ମାନେ ଗୋଟେ ଜାଗାରେ ଘନୀଭୂତ ହେଇଯାଏ। ପରସ୍ପରକୁ ବିରୁଦ୍ଧ ଗତି ପରସ୍ପରକୁ ଅବରୁଦ୍ଧ କରିଦିଏ। ସେଇଥିପାଇଁ ସେଇଟାକୁ କୁହାଯାଏ ଚିତି ବୋଲି। ଏଇ ଦିଟାରୁ ପ୍ରଥମ ଯୋଉ କମ୍ପ, କମ୍ପରୁ ଗୋଟେ ବାକ୍ ତିଆରି ହୁଏ। କାହିଁକି ନା ଏଇ ଚିତ୍ତରେ ମଧ୍ୟ ଆମର ମନ ପ୍ରାଣ ଦିଟା ହେଇଗଲା, ତୃତୀୟ ଷ୍ଟେଜଟା ହଉଛି ବାକ୍। ତେଣୁ ସେ ବାକ୍ଟା ଯୋଉ ତିଆରି ହୁଏ, ସେ ବାକ୍କୁ କୁହାଯାଏ ସରସ୍ୱତୀ ବାକ୍। ସେ ସବୁବେଳେ ମାନେ ସିଫ୍ଟିଂ, ଅଲୱେଜ ସିଫ୍ଟିଂ। ସେଇଥିପାଇଁ ତାକୁ କୁହାଯାଏ ସରସ୍ୱତୀ ବାକ୍। ଆମର ଶବ୍ଦଟା ମଧ୍ୟ କେବେ ସ୍ଥିର ରହେନି, ସବୁବେଳେ ଶବ୍ଦଟା ଗତିଶୀଳ, ଗତିଶୀଳ। ଏବଂ ସେ ଗତିଶୀଳତା ବିଭିନ୍ନ ଜାଗାରେ ଗତିଶୀଳ ହୁଏ। ଆମର ବିଭିନ୍ନ ଧାତୁ ଭିତରେ ମଧ୍ୟ ଶବ୍ଦଟା ବହୁତ ଜୋରରେ ଗତିଶୀଳ ହୁଏ, ଶୂନ୍ୟ ସ୍ଥାନରେ ମଧ୍ୟ ଗତିଶୀଳ ହୁଏ। ଆମର ଶବ୍ଦ ବିଷୟରେ ଅତୀତରେ କୁହାଯାଇଛି ଯେ ଶବ୍ଦର ଗୋଟେ ଇକ୍ୱେସନ କୁହାଯାଇଛି, ବିନ୍ଦୁ ବାତଗ୍ନମ୍ବରାଣମ ତସ୍ମାତ୍ ସାଙ୍କେତିକା ସ୍ମୃତା। ଏଇଟା ଗୋଟେ ଆମର ପୁରୁଣା ବୈଦିକ ଇକ୍ୱେସନ। ଏଥିରେ କୁହାଯାଇଛି ବିନ୍ଦୁ, ବାତ, ଅଗ୍ନି ଏବଂ ଅମ୍ବର, ଏଇ ଚାରୋଟି ଜିନିଷ ଏକାଠି ହେଲେ ଶବ୍ଦ ସୃଷ୍ଟି ହୁଏ। ଏ ଚାରୋଟି କଣ ନା, ବିନ୍ଦୁ ଯୋଉଟା, ସେଇଟା ହେଲା ମୂଳ ଆଲମ୍ବନ। ଶବ୍ଦ ସୃଷ୍ଟି ଗୋଟେ ପଏଣ୍ଟରୁ ହୁଏ। ଯେକୌଣସି ମାନେ ଶବ୍ଦ ହଠାତ୍ ଯେକୌଣସି ଜାଗାରେ ଆସିଯିବନି, ଗୋଟିଏ ପଏଣ୍ଟରୁ ଆରମ୍ଭ ହେଇକି ସେଇଟା ବ୍ୟାପ୍ତ ହୁଏ। ସୋ ବିନ୍ଦୁ ପରେ ବାତ, ବିନ୍ଦୁ ବାତ ନମ୍ବରାଣମ ତସ୍ମାତ୍ ସାଙ୍କେତିକା ସ୍ମୃତା। ତତ୍ର ସକାର ବିନ୍ଦୁ, ବିନ୍ଦୁର ସାଙ୍କେତିକ, ଯେମିତି ଆମେ ଇକ୍ୱେସନ ଗୋଟେ ଦେଖିଲେ, E equal to MC square। ଇଟା ହେଲା ଏନର୍ଜି, ଏମ୍ ଟା ହେଲା ମାସ୍, ସି ଟା ହେଲା ସ୍ପିଡ ଅଫ ଲାଇଟ। ଏ ଯେମିତି କୁହାଯାଏ, ସେମିତି ଆମର ବୈଦିକ ଇକ୍ୱେସନରେ ଶବ୍ଦ ହଉଛି ସକାର ବିନ୍ଦୁ। ବିନ୍ଦୁ ଯୋଉଟା, ଯୋଉ ବିନ୍ଦୁରୁ ଶବ୍ଦଟା ଆରମ୍ଭ ହୁଏ, ତାକୁ କୁହାଯାଏ, ତାର ସାଙ୍କେତିକ ହଉଛି ଶ, ତାଲବ୍ୟ ଶ, ଶ ଶବ୍ଦ। ଆଚ୍ଛା, ବକାର ଅଗ୍ନି, ବଟା ହଉଛି ତାପରେ ଅଗ୍ନି, ବର ସାଙ୍କେତିକ ହଉଛି ଅଗ୍ନି। ଆଚ୍ଛା, ଦକାର ବାତ, ବିସର୍ଗାଶ୍ଚାକାଶ। ମାନେ ବିନ୍ଦୁ, ବାତ, ଅଗ୍ନି ଏବଂ ଅମ୍ବର, ଆକାଶ, ଏଇ ଚାରିଟା ଜିନିଷ ଏକାଠି ହେଲେ ହିଁ ଶବ୍ଦ ହେଇପାରିବ। ତେଣୁ ତାକୁ ଶବ୍ଦ କୁହାଯାଏ। ଏବଂ ଏଠି ଯେତେବେଳେ ଗୋଟେ ଜାଗାରୁ ଆରମ୍ଭ ହବ ଗତି, ତା ପାଇଁ ପ୍ରଥମ ଜିନିଷଟା ହଉଛି କଣ? ସଂକୋଚ ପ୍ରସାରଣ। ସଂକୋଚନ ପ୍ରସାରଣ, ଯୋଉ ପ୍ରସାରଣ ଯୋଉଟା, ସେଇଟା ଅଗ୍ନିର କାର୍ଯ୍ୟ। ଅଗ୍ନି ଛଡା ପ୍ରସାରଣ ହେଇପାରିବ ନାହିଁ। ତେଣୁ ସ ପରେ ଦ୍ୱିତୀୟଟା ହେଲା ବ। ଆଚ୍ଛା, ତୃତୀୟଟା ହେଲା ସେଇଟା, ସେଇ ଯେତେବେଳେ ବାତ ଅଗ୍ନି ଯେତେବେଳେ ଠେଲିବ, ଧକ୍କା ଦବ, ସାମ୍ନାକୁ ଯିବ, ସେତେବେଳେ ସାମ୍ନାରେ ଯୋଉ ଜିନିଷଟି ଅଛି, ଯୋଉ ମିଡିୟମଟି ଅଛି, ସେ ତାକୁ ଅଟକେଇବ। ଅଟକେଇଲା ଫଳରେ ଏଇ ଅଗ୍ନିଟି ହୁଏତ ଉପର ଦିଗକୁ ଯିବ, ନହେଲେ ତଳ ଦିଗକୁ ଯିବ। ତିରଶ୍ଚିନୋ ବିତତ ରଶ୍ମିରେଷା ଅଧ କଦାଚିତ, ଉପରି କଦାଚିତ, ତଳକୁ ଯିବ ନହେଲେ ଉପରକୁ ଯିବ। ତେଣୁ ସେଇଠି ୱେଭ ମୋସନଟା ତିଆରି ହେଇଯାଏ। ଏବଂ ସେଇ ଯୋଉ ୱେଭ ଟା ତିଆରି ହବ, ତାକୁ ଆଗକୁ ଗତି କରିବା ପାଇଁ ଯଦି ଆକାଶ ଅଛି, ମାନେ ସ୍ପେସ୍ ଅଛି, ତାହେଲେ ହିଁ ଶବ୍ଦ ହବ। ତା ନହେଲେ ଆମେ ଜାଣିଛୁ, ଯଦି କୌଣସି ମିଡିୟମ ନଥାଏ, ଶବ୍ଦ ଗତି କରିପାରେ ନାହିଁ। ଏଟା ପିଲାଦିନେ ସ୍କୁଲରେ ସମସ୍ତେ ଆମେ ପରୀକ୍ଷାରେ ଦେଖି, ଲାବୋରେଟୋରୀରେ ସମସ୍ତେ ଦେଖି। ତେଣୁ ଆମର ଅତି ପ୍ରାଚୀନ କାଳରେ ଆମର ଶବ୍ଦ ବିଷୟରେ ଏଇ ଥିଲା ଇକ୍ୱେସନ। ଏବଂ ସେଇଟା ଥିଲା ଏଇ ସୌନକ ମହର୍ଷିଙ୍କର ଅଛି, ଅନ୍ୟାନ୍ୟ ବିଭିନ୍ନ ଋଷି ମୁନି ମାନଙ୍କର ଏ ବିଷୟରେ ଲେଖା ଅଛି, ଯୋଉଟା ଆଜିକାଲି କେହି ଜାଣନ୍ତିନି। କିନ୍ତୁ ମୋର ଏଇଟା କହିବାର ଉଦ୍ଦେଶ୍ୟ ଏଇଆ ଯେ ଆଜିକାଲି ଯୋଉ ଇକ୍ୱେସନ ହେଇଛି, ଆମ ପୁରୁଣା କାଳରେ ମଧ୍ୟ ଏଇଭଳିଆ ଇକ୍ୱେସନ ଥିଲା, ଅନ୍ୟ ପ୍ରକାର ଇକ୍ୱେସନ ଥିଲା। ଯେମିତି ଶବ୍ଦଟା ହେଲା ବିନ୍ଦୁ ବାତ ଜ୍ଞମ୍ବରାଣମ ତସ୍ମାତ୍ ସାଙ୍କେତିକା ସ୍ମୃତା। ବିନ୍ଦୁ ହେଲା ସକାର ବିନ୍ଦୁ, ବକାର ଅଗ୍ନି, ଦକାର ବାୟୁ, ବିସର୍ଗାଶ୍ଚ ଆକାଶ। ଏଇଟା ବୁଝେଇ ଦିଆ ହେଇଛି। ଏଇଗୁଡାକ ପ୍ରାଚୀନ କାଳରେ ଥିଲା। ବର୍ତ୍ତମାନ ଏଇ ଯୋଉ ବାକ୍ ଯୋଉଟା ହେଲା, ତାର ମୁଁ କହିଲି ଦିଟା ଭାଗ ହେଇଛି। ତା ମଝିରେ ଅନ୍ୟାନ୍ୟ ସବୁ ତାର ମେକାନିଜିମଟା, ଡିଟେଲ ମେକାନିଜିମ ଅଛି, କିନ୍ତୁ ସେଇଟାକୁ ମୁଁ ଯାଉନି। ଆଚ୍ଛା, ସେଇ ବାକ୍ର ମୂଳ ଶବ୍ଦ ବ୍ରହ୍ମ, ପରମ ବ୍ରହ୍ମ ଦି ପ୍ରକାର ମୁଁ କହିଥିଲି। ସେଥିରୁ ଦି ପ୍ରକାର ହେଇଯାଉଛି। ପ୍ରଥମ ଯୋଉଟା ହେଲା ଶବ୍ଦ ବ୍ରହ୍ମ, ତାକୁ ଯୋଉଟାକୁ ଆମେ ସରସ୍ୱତୀ ବାକ୍ କହୁଛୁ। ସେଇ ସରସ୍ୱତୀ ବାକ୍, ସେଇଥିରୁ ଆମର କ, ଚ, ଟ, ତ, ପ ଯୋଉଟା ହଉଛି, ସବୁ ଯାକ ଏଗୁଡାକ ହଉଛି। ଏଇ ଶବ୍ଦଟା କେମିତି ଉତ୍ପତ୍ତି ହଉଛି, ତା ବିଷୟରେ ମଧ୍ୟ ଆମର ପୁରୁଣା ଶାସ୍ତ୍ରରେ କୁହାଯାଇଛି, ବହୁତ ଭଲ ଭାବରେ କୁହାଯାଇଛି। ବାଗ୍ଦେବୀ ବାଣୀ, ତାଙ୍କ ବିଷୟରେ ଯେହେତୁ କୁହାଯାଉଛି ବାକ୍ ବିଷୟରେ, ତେଣୁ ମୁଁ ଟିକେ ବେଶୀ କରି କହୁଛି। ମୁଁ ସରସ୍ୱତୀଙ୍କ ଅପେକ୍ଷା ବାଗ୍ଦେବୀଙ୍କ ବିଷୟରେ କହିବି, ବାକ୍ ଉପରେ କହିବି ବେଶୀ। ଆଚ୍ଛା, ତେଣୁ ସେ ବାକ୍ର ମୂଳ ହେଲା ଆମର ଇଏ, ପ୍ରଥମେ ଆମର ଯେତେବେଳେ କିଛି ଆମେ କହିବାକୁ ଚେଷ୍ଟା କରୁ, ଆମ ବାକ୍ର ଏଇ ଯୋଉ ଅ ଆ ଧରି କିମ୍ବା କ ଖ ଯୋଉଟା ଆମେ କହୁଛୁ, ସେ ତାର ବିଷୟରେ ଯେତେବେଳେ ଆମେ କିଛି କହିବାକୁ ଚାହୁଁ, ସେତେବେଳେ ଆମର ଗୋଟେ ମନ କାୟାଗ୍ନି ମହାନ୍ତି ସ ପ୍ରେରୟତି ମାରୁତ। ଆମର ଗୋଟେ ଇଚ୍ଛା ହୁଏ ଯେ ଆମେ କିଛି ଗୋଟେ କହିବୁ। ଯେତେବେଳେ କହିବୁ ବୋଲି ଇଚ୍ଛାଟା ହୁଏ, ସେତେବେଳେ ଆମ ଶରୀର ଭିତରେ ଗୋଟେ ଏନର୍ଜି, ସେଇଟା ମୂଳରୁ ଆମର ସ୍ୱାଧିଷ୍ଠାନରୁ ସେ ଉପରକୁ ସେ ପବନଟି ଯାଏ ଏବଂ ସେ କାୟ ଅଗ୍ନି, ଶରୀରର ଯୋଉ ଅଗ୍ନି, ସେଇ ପବନଟାକୁ ସେ ଠେଲେ ଉପର ଆଡକୁ। ସେ ଯେତେବେଳେ ଉପର ଆଡକୁ ଠେଲେ, ସେଇଟା ନାଭି ହୃତ୍ ହେଇକିରି, କଣ୍ଠ ହେଇକିରି, ତାଳୁକୁ ଧରିକିରି ବାହାରି ଆସେ ମୁହଁ ବାଟେ। ଏଇଟା ଯେତେବେଳେ ଆସେ ବାହାରିକିରି, ସେତେବେଳେ କଣ୍ଠରେ ଆମର ଯୋଉ ସ୍ୱରତନ୍ତ୍ରୀ ଗୁଡାକ ଅଛି, ସେଗୁଡାକ ନର୍ମାଲ ସାଧାରଣ ଭାବରେ ରହିଥାଏ। ସେଇ ସାଧାରଣ ଭାବରେ ଯୋଉଟା ରହିଥାଏ, ସମ୍ବୃତ, ସେ ସାଧାରଣ ଭାବରେ ଥାଏ, ତାକୁ କୁହନ୍ତି ସମ୍ବୃତ କହନ୍ତି ତା ଟେକ୍ନିକାଲି। ତାକୁ ହଲେଇ ଦେଇକିରି ଆସେ। ତା ଭିତର ଦେଇ ଯେତେବେଳେ ପବନଟି ଆସେ, ବାହାରି ଆସେ, ତାକୁ ହଲେଇ ଦେଇକିରି ଆସେ। ଯେତେବେଳେ ହଲେଇ ଦେଇକିରି ଆସେ, ସେଇଟା ଯଦି ସିଧା ଓଠ ବାଟେ ବାହାରିଗଲା, ସେଇଟା ଯୋଉ ଶବ୍ଦଟି ହୁଏ, ସେଇଟା କୁହାଯାଏ ଅ। ଏବଂ ସେଇ ଅ ଟା ଆମର ପାଣିନି ଦେଖେଇଛନ୍ତି ତାଙ୍କର ଅଷ୍ଟାଧ୍ୟାୟୀର ତାଙ୍କର ଶେଷ ସୂତ୍ର ହଉଛି ଅ। ଅ ମାନେ ଅ ରୁ ସବୁ କିଛି ଆରମ୍ଭ ଏବଂ ଅ ରେ ସବୁ କିଛି ଶେଷ। ଅ ରୁ ହିଁ ସବୁ ଅକ୍ଷର ଗୁଡିକ ବାହାରିଛି। ଆଚ୍ଛା, ଅକାର ବୈ ସର୍ବାବାକ୍ ବେଦରେ ମଧ୍ୟ କୁହାଯାଇଛି। ଅ ରୁ ହିଁ ସବୁ ବାକ୍ ଯେତେକ ଅ ରୁ ବାହାରିଛି। ଏବଂ ଏଇ ଅ ଟି ଯେତେବେଳେ ବାହାରି ଆସେ, ଯଦି ସେଇଟାର ଶକ୍ତିର ତାରତମ୍ୟ ହେଇଯାଏ କିମ୍ବା ଆମେ କଣ୍ଠଟାକୁ ଟିକେ ଟେଢାମେଢା କରିଦେଲୁ, ସ୍ୱରତନ୍ତ୍ରୀଟାକୁ, ତାକୁ ବିବୃତ କହନ୍ତି, ସେଇଟା ଯଦି କରିଦିଆଗଲା, ତା ଫଳରେ ସେଇଟା କେତେବେଳେ ଓଠରେ, କେତେବେଳେ ଆମର ତାଳୁରେ, କେତେବେଳେ ସେ ମାଢିର ଉପରକୁ ମୂର୍ଦ୍ଧା ସେଠି, ଏଇସବୁ ବିଭିନ୍ନ ଜାଗାରେ ବାଜିକିରି ସେଇଟା ଯେତେବେଳେ ସେଇ ଅକ୍ଷରଟି ବାହାରେ, ଶବ୍ଦଟି ବାହାରେ, ସେ ଶବ୍ଦ ଗୁଡିକ ଅ, ଇ, ଉ ଏଇ ଟାଇପର ସବୁ ତାର ପରିବର୍ତ୍ତନ ହେଇଯାଏ। ଏବଂ ପାଣିନି ପୁରା ଦେଖେଇଛନ୍ତି ଏଇଭଳିଆ କେମିତିକା ହଉଛି ସବୁ ଯାକ ଅକ୍ଷର ଗୁଡିକ। ଏଇ ଅ ଉଚ୍ଚାରଣ କଲା ବେଳକୁ ଅ ଟାରୁ ସିଧା ବାହାରି ଆସୁଛି, କଣ୍ଠରୁ ଓଠ ଦେଇ ବାହାରି ଆସୁଛି। ଆମେ ଯେତେବେଳେ ଅ କହୁଛୁ, ଆମ ଓଠଟି ସବୁବେଳେ ଗୋଲ ହେଇଥାଏ। ଯେହେତୁ ଓଠଟି ସବୁବେଳେ ଗୋଲ ହେଇଥାଏ, ଏଇଟା ଅର ଗୋଟେ ଅର୍ଥ ପରିପୂର୍ଣ୍ଣ, ସବୁ ଆଡକୁ ତାର ସୀମାହୀନ, ପରିପୂର୍ଣ୍ଣ ସବୁ ଆଡକୁ ସେଇଟା ଦେଖାଏ। ଏବଂ ସେଇଥିରୁ ତାର ଦୀର୍ଘ ପ୍ଲୁତ ହେଇକିରି ସେ ବିଭିନ୍ନ ଅର୍ଥ ହଉଛି, ଆ, ଇ, ଆ ଇତ୍ୟାଦି ହଉଛି। ଆଚ୍ଛା, ଦ୍ୱିତୀୟ ହଉଛି ସେଇ ଅ ଉଚ୍ଚାରଣ କଲା ବେଳକୁ ଆମେ ଯଦି ତାକୁ କଣ୍ଠରେ ଚାପିଦେଲୁ, କଣ୍ଠଟାକୁ ଆମେ ଚାପିଦେଲୁ ଅ କହୁ କହୁ, ଆପଣ ପରୀକ୍ଷା କରି ଦେଖିପାରନ୍ତି, ଅ ଉଚ୍ଚାରଣ କରୁ କରୁ କଣ୍ଠ ଚାପି ଦିଅନ୍ତୁ, ସେଇଟା କ ହେଇଯାଏ। ତେଣୁ ସେଇ ଅ ରୁ କ ଟା ବାହାରେ। ସେମିତିକା ଏଇ ଯୋଉ କ, ଚ, ଟ, ତ, ପ ପାଞ୍ଚଟି ହେଇଛି, ଯଦି କଣ୍ଠରେ ଚାପି ସିଧା ବାହାରିଗଲା, ସେଇଟା ହେଇଗଲା କ। ସେଇଟା ଯଦି ଓଷ୍ଠ, ଦନ୍ତ୍ୟ, ମୂର୍ଦ୍ଧା, ତାଳୁ ଚାରିଟାରେ ବାହାରିଲେ କ, ଖ, ଗ, ଘ ହେଇଗଲା ଏବଂ ନାକ ଦେଇ ଯଦି ବାହାରିଲା, ସେଇଟା ଉଁ ହେଇଯାଏ। ତେଣୁ ଏଇ ପ୍ରତିଟି ଅକ୍ଷରର, ମାନେ ଆମର ଯେତେ ବ୍ୟଞ୍ଜନ ବର୍ଣ୍ଣ, ସବୁ ଗୁଡାକ ଏମିତି ସ୍ପର୍ଶ ହେଇକିରି କିମ୍ବା ଉଷ୍ମ ଯୋଉ ଗୁଡାକ କୁହାଯାଇଛି, ତାକୁ ଯୋଉ ଯୋଉ ଅନ୍ତସ୍ଥ ହିସାବରେ ତାର ପୁରା ସମ୍ପୂର୍ଣ୍ଣ ବିବରଣୀ ଅଛି, ସାଇଣ୍ଟିଫିକ ବିବରଣୀ ଅଛି। ସେଇଟା ହେଲା ଏଇ ଭାବରେ ଶବ୍ଦ ଉଚ୍ଚାରଣ ହୁଏ। ଦ୍ୱିତୀୟ ଦିଗ ହଉଛି ୟାର, ମୁଁ କହିଲି କମ୍ପ ଏବଂ ଚିତି। ଚିତିଟା ହଉଛି ଯେତେବେଳେ ଦିଟା ବିରୁଦ୍ଧ ଶବ୍ଦ, ବିରୁଦ୍ଧ ଗତି ଏକାଠି ହେଇଯାଆନ୍ତି, ସେଇଟାକୁ କୁହାଯାଏ, ମାନେ ସେତେବେଳେ ଗତି ରୁଦ୍ଧତା ହେଇଯାଏ, ସେଠି ଗୋଟିଏ ଜାଗାରେ ସବୁ ସେ ଜମିଯାଏ। ଜମିଗଲା ଫଳରେ ତାକୁ ଚୟନ କହନ୍ତି। ଚୟନ, ସେଟାକୁ ଚିତି କୁହାଯାଏ ଏବଂ ଚିତି ଫଳରେ ସେଠି ସେଟା ଘନୀଭୂତ ହେଇଯାଏ। ଘନୀଭୂତ ହେଇକିରି ସେଇଥିରୁ ସବୁ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଯାହା କିଛି ସବୁର ସୃଷ୍ଟି ହୁଏ ସେଇଥିରୁ। ଏବଂ ସେଇଥିପାଇଁ ସେଇ ଯୋଉ ଚିତି ହୁଏ, ତାକୁ କୁହାଯାଏ ଆମ୍ଭୃଣୀ ବାକ୍। ଯେମିତି କମ୍ପର ଦ୍ଵାରା ସରସ୍ୱତୀ ବାକ୍ର ସୃଷ୍ଟି, ସେମିତି ଏଇ ଚିତି ଦ୍ଵାରା ଆମ୍ଭୃଣୀ ବାକ୍ର ସୃଷ୍ଟି। ଆମ୍ଭୃଣୀକୁ ମଧ୍ୟ କୁହାଯାଏ ସୂର୍ଯ୍ୟ କନ୍ୟା, କାହିଁକି ନା ସୂର୍ଯ୍ୟ ସର୍ବପ୍ରସବିତା ଯେହେତୁ ସୂର୍ଯ୍ୟ, ତେଣୁ ସୂର୍ଯ୍ୟ କନ୍ୟା ତାକୁ କୁହାଯାଏ ଆମ୍ଭୃଣୀ ବାକ୍। ଆଚ୍ଛା, ବର୍ତ୍ତମାନ ଏଇ ଆମ୍ଭୃଣୀ ବାକ୍ ବିଷୟରେ ବେଦରେ ବହୁତ ଅଛି, ବର୍ଣ୍ଣନା ଅଛି। ସରସ୍ୱତୀ ବାକ୍ ବିଷୟରେ ମଧ୍ୟ ବେଦରେ ବର୍ଣ୍ଣନା ଅଛି। ସେଗୁଡାକୁ ଆଜିକାଲି କେହି ଚର୍ଚ୍ଚା କରୁନାହାନ୍ତି, ଯଦି ବା କରିବା ଉଚିତ ସେଇଟା। ତେଣୁ ବର୍ତ୍ତମାନ ଏଇ ସରସ୍ୱତୀ ବାକ୍ ଏବଂ ଆମ୍ଭୃଣୀ ବାକ୍, ବାକ୍ର ଏଇ ଯୋଉ ଦିଟା ବିଭାଗ, ଏଇ ଦିଟା ବିଭାଗକୁ ଆମେ ସରସ୍ୱତୀ ବାକ୍ ନେଇକିରି ଆଜି ଆଲୋଚନା କରୁଛୁ। ସରସ୍ୱତୀ ଗୋଟେ ମୂର୍ତ୍ତି ହିସାବରେ କଳ୍ପନା କରାହେଇଛି ଆମର, ଶୁଦ୍ଧ ସତ୍ୱମୟୀ। ଆମର ଯୋଉ ମୂର୍ତ୍ତି କଳ୍ପନା କରାହେଇଛି ବେଦରେ, ଲୋକ କହନ୍ତି ବେଦରେ ମୂର୍ତ୍ତି ପୂଜା ବିଷୟରେ ନାହିଁ, ସେଇଟା ଠିକ କଥା ନୁହେଁ। ବେଦରେ ମୂର୍ତ୍ତି କଳ୍ପନା ବିଷୟରେ ମଧ୍ୟ ଅଛି, କିନ୍ତୁ ସେଇ ମୂର୍ତ୍ତିଟା କୌଣସି କାଳ୍ପନିକ ମୂର୍ତ୍ତି ନୁହେଁ। ସେଇଟାର ଧରନ୍ତୁ ଏଇ ଗୋଟେ ମୂର୍ତ୍ତିର ଯୋଉ ଅଳଙ୍କାର, ସେଗୁଡାକ ମୂର୍ତ୍ତିର ସତ୍ୱ ଗୁଣର ପ୍ରତୀକ। ସରସ୍ୱତୀଙ୍କର ସବୁ କିଛି ଶୁଦ୍ଧ, ଶୁଦ୍ଧ ସତ୍ୱମୟୀ। ତେଣୁ ତାଙ୍କର ସବୁ ଅଳଙ୍କାର, ଯେତେ ଅଳଙ୍କାର ଅଛି, ସବୁ ଧଳା, ସବୁ ଶୁଦ୍ଧ, ଶୁଦ୍ଧ ସତ୍ୱମୟୀ। ସତ୍ୱ ଆମେ ଜାଣିଛୁ ଲଘୁ ଏବଂ ପ୍ରକାଶକ, ତେଣୁ ସେ ଶୁଦ୍ଧ ସତ୍ୱମୟୀ। ଦ୍ୱିତୀୟ ହେଲା ମୂର୍ତ୍ତିର ଯୋଉ ଅସ୍ତ୍ର ଆୟୁଧ ଥାଏ, ସେଗୁଡାକ ରଜଗୁଣର ପ୍ରତୀକ। ସରସ୍ୱତୀଙ୍କର କୌଣସି ଆୟୁଧ ନାହିଁ, ତାଙ୍କ ପାଖେ ରଜଗୁଣ ନାହିଁ, ସେ ଶୁଦ୍ଧ ସତ୍ୱମୟୀ। ଆଚ୍ଛା, ତୃତୀୟ ହଉଛି ତାଙ୍କର ଯୋଉ ବାହନଟା, ଯେକୌଣସି ମୂର୍ତ୍ତିର, ଦୁର୍ଗାଙ୍କ ପାଖରେ ସେ ଶୁଦ୍ଧ ରଜମୟୀ, ତେଣୁ ଦୁର୍ଗାଙ୍କର ବାହନ ସବୁ, ଏ ଆୟୁଧ ସବୁ, ସବୁ ପ୍ରକାର ଆୟୁଧ ତାଙ୍କ ଦେହରେ ଭର୍ତ୍ତି ହେଇଛି ଦୁର୍ଗାଙ୍କର। କିନ୍ତୁ ସରସ୍ୱତୀଙ୍କ ପାଖରେ କୌଣସି ଆୟୁଧ ନାହିଁ। ତୃତୀୟ ହେଲା ବାହନ ଯୋଉଟା, ସେଇଟା ମୂର୍ତ୍ତିର ତମ ଗୁଣର ପ୍ରତୀକ। କିନ୍ତୁ ୟାଙ୍କ ପାଖରେ ଯୋଉ କିନ୍ତୁ ୟାଙ୍କ ବାହନଟି ପାଖରେ ଅଛି, ଯୋଉ ବାହନଟି ଅଛି, ସେଇଠି ସେଇ ବାହନ ସେଇଠି ହଂସ। ହଂସ, କିନ୍ତୁ ହଂସର ବିଭିନ୍ନ ଅର୍ଥ ରହିଛି। ହଂସ ଆମର ଏଇ ଯୋଉ ପ୍ରାଣବାୟୁର ପ୍ରତୀକ, ସେଇଟା ଗୋଟେ ମଧ୍ୟ। ଆଚ୍ଛା, ସେ ହଂସଟି ମଧ୍ୟ ସେ ଶୁଦ୍ଧତାର ପ୍ରତୀକ। ତେଣୁ ସେ ହଂସ, ଆମର ସେଇ ଯୋଉ ସରସ୍ୱତୀଙ୍କର ମୂର୍ତ୍ତିରେ ଶୁଦ୍ଧ ସତ୍ୱମୟୀ କୁହାଯାଇଛି। ବୀଣା ତାଙ୍କର ଯୋଉ ରହିଛି, ବୀଣା ପୁସ୍ତକ ଧାରିଣୀ, ବୀଣା ଯୋଉ ରହିଛି ତାଙ୍କର, ବୀଣାଟି ହଉଛି ସେଇ ଶବ୍ଦ ବ୍ରହ୍ମର ପ୍ରତୀକ। ପୁସ୍ତକ ଯୋଉଟା ରହିଛି, ସେ ବି ଜ୍ଞାନର ପ୍ରତୀକ। ସେ ଜ୍ଞାନ ର ପ୍ରତୀକ ହିସାବରେ ତାଙ୍କ ପାଖରେ ଏଇଗୁଡିକ ରହିଛି। ତେଣୁ ଆମର ଯୋଉ ମୂର୍ତ୍ତି ଗୁଡିକ, ସେଗୁଡାକ କାଳ୍ପନିକ ନୁହେଁ କିମ୍ବା ସେ ମୂର୍ତ୍ତିର କୌଣସି ଆମର ଯୋଉ ବେଦରେ ନାହିଁ କିମ୍ବା ଗୋଟା ଅନ୍ଧବିଶ୍ୱାସ କିମ୍ବା କିମ୍ବା ଏଇଟା ସାଇଣ୍ଟିଫିକ, ଅନସାଇଣ୍ଟିଫିକ, ଏଭଳି କିଛି ନୁହଁ। ସେଗୁଡାକ ସମ୍ପୂର୍ଣ୍ଣ ସାଇଣ୍ଟିଫିକ। ତାର ସମ୍ପୂର୍ଣ୍ଣ ସେ ବିଷୟରେ ଅଛି, ଆମର ଶାସ୍ତ୍ରରେ ଅଛି, ବର୍ଣ୍ଣନା ଅଛି। ତେଣୁ ଏଇ ସରସ୍ୱତୀ ଯେ, ସେଇ ସରସ୍ୱତୀଙ୍କୁ ଆମେ ବର୍ତ୍ତମାନ ପୂଜା କରୁଛୁ। ବର୍ତ୍ତମାନ କଥା ହଉଛି, ଏଇ ଯୋଉ ତତ୍ତ୍ୱ ମୁଁ କହିଲି, ସମସ୍ତେ ତ ଏଇ ତତ୍ତ୍ୱ ବୁଝନ୍ତିନି। ତେଣୁ ସରସ୍ୱତୀଙ୍କୁ ଯୋଉ ପୂଜା କରନ୍ତି, ତାହେଲେ ଏଇ ତତ୍ତ୍ୱ ନ ବୁଝି ପୂଜା କରିବାର କିଛି ଫଳ ଅଛି କି ନାହିଁ? ଫଳ ଅଛି। ଆମେ ନ ଜାଣିକିରି ମଧ୍ୟ ଯେତେବେଳେ ଗୋଟେ ଆମେ ଜ୍ଞାନକୁ, ଆମର କୁହାଯାଇଛି ଜ୍ଞାନ ବିଷୟରେ, ନାୟମ ଆତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁଧା ଶ୍ରୁତେନ। ଯେ ଆମର ଯୋଉ ଜ୍ଞାନଟା, ଆମକୁ ଏମିତି କେହି ନିଜ ପ୍ରବଚନ ଶୁଣିକିରି କେହି ଜ୍ଞାନ ପାଇପାରିବନି, କେହି କାହାକୁ ଶିଖେଇ ଦେଇ ପାରିବନି। ପ୍ରବଚନ ଶୁଣିକିରି କେହି ଜ୍ଞାନ ପାଇପାରିବନି କିମ୍ବା ନିଜ ମେଧାରେ କିଏ ଯଦି କହିବ, ମୁଁ ତ ବଡ ପଣ୍ଡିତ, ମୁଁ ଚିନ୍ତା ଭାବନା କଲେ ସବୁ ଜାଣିପାରିବି, ସେଇଟା ମଧ୍ୟ ସମ୍ଭବ ନୁହେଁ। ତାହେଲେ କେମିତି ଜାଣିବ ତାକୁ? ଯମୈବେଷ ବୃଣୁତେ ତେନ ଲଭ୍ୟ। ଯାହାକୁ ସେ ଜ୍ଞାନ ନିଜେ ବରଣ କରିନିଏ, ସେ ହିଁ କେବଳ ଜ୍ଞାନ ପାଇପାରିବ। ଯେପର୍ଯ୍ୟନ୍ତ ତାଙ୍କର କୃପା ନ ହେଇଛି, ଆମର ଜ୍ଞାନ ଲାଭ ହେଇପାରିବ ନାହିଁ। ତେଣୁ ତାଙ୍କର କୃପା ପାଇବା ପାଇଁ ଆମକୁ କଣ କରିବାକୁ ପଡିବ? ତାଙ୍କୁ ହିଁ ବରଣ କରିବାକୁ ପଡିବ, ତାଙ୍କୁ ନିରନ୍ତର ବରଣ କରିବାକୁ ପଡିବ। ତେଣୁ ଯଦି ବା କେହି ସରସ୍ୱତୀଙ୍କ ତତ୍ତ୍ୱଟା ନ ବୁଝେ, ସିଏ ଯଦି ନିରନ୍ତର ସରସ୍ୱତୀଙ୍କ ବିଷୟରେ ଚିନ୍ତା କରି ରହିବ, ସେ ମନ ଦେଇକରି ତାଙ୍କୁ ଡାକୁଥିବ, ତାଙ୍କର ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ବହୁତ ସମୟରେ ଭାବୁଥିବେ, ଏଇ ବିଷୟରେ ମୁଁ କେମିତି ଜାଣିବି, କଣ କରିବି, କିଛି ବୁଝିପାରୁନି। ଚିନ୍ତା କରୁଥିବେ, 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 ବୁଝିପାରୁନଥିବେ। ହଠାତ୍ ଗୋଟେ ସମୟ ଆସିବ ଯୋଉଠି ଗୋଟେ ଫ୍ଲାସରେ ସବୁ କିଛି ଆପଣଙ୍କ ଆଗରେ ସବୁ ପରିଷ୍କାର ହେଇଯିବ। ଏଇ ଯୋଉ ଜିନିଷଟା ହୁଏ, ଗୋଟେ ଫ୍ଲାସରେ ସବୁ କିଛି ପରିଷ୍କାର ହେଇଯାଏ, ସେଇ ଜିନିଷଟା ହେଲା ତାଙ୍କର ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ଯେତେବେଳେ ହେଲା, ସେତେବେଳେ ସେ ଗୋଟେ ଫ୍ଲାସରେ ସବୁ କିଛି ଆମ ଆଗରେ ଜ୍ଞାନଟା ଆସିଯାଏ। ହଁ, ତସ୍ୟୈଷ ଆତ୍ମା ବିବୃଣୁତେ ତନୁସ୍ୱାମ। ସେଇ ଆତ୍ମା, ସେଇ ଜ୍ଞାନ ନିଜର ତନୁଟାକୁ, ନିଜ ନିଜକୁ ନିଜକୁ ଆମ ସାମ୍ନାରେ ପ୍ରକାଶ କରିଦିଏ। ଆମେ ଚେଷ୍ଟା କଲେ ମଧ୍ୟ ଜାଣିପାରିବାନି। କେବଳ ଯେପର୍ଯ୍ୟନ୍ତ ତାଙ୍କର କୃପା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କିଛି ଜାଣିପାରିବାନି। ଯେତେବେଳେ ତାଙ୍କର କୃପା ହବ, ଆମେ ଯଦି ତାଙ୍କୁ ଅନୁସରଣ ସବୁବେଳେ କରୁଥିବା, ଆମେ ଯଦି ତାଙ୍କୁ ସବୁବେଳେ ନିରନ୍ତର ପ୍ରାର୍ଥନା କରୁଥିବା ମନ ଦେଇକିରି, ତାହେଲେ ତାଙ୍କର ଯେତେବେଳେ କୃପାଟା ହବ, ସେତେବେଳେ ଆମ ପାଖରେ ସବୁ ଜିନିଷ ସ୍ପଷ୍ଟ ହେଇଯିବ। ତେଣୁ ଆମର ତତ୍ତ୍ୱ ଜାଣିଲେ ନ ଜାଣିଲେ ସେଇଟା ବଡ କଥା ନୁହେଁ। କଥାଟା ହଉଛି, ଆମେ କେତେ ଦୂର ସିନସିୟରଲି ତାଙ୍କର ଉପାସନା କରୁଛୁ। ଉପାସନା ଅର୍ଥ ଏଇଟା ନୁହଁ ଯେ ଖାଲି ତାଙ୍କୁ ଯେ ଫୁଲ ଫଳ ନେଇକିରି ଥୋଇକିରି ତାଙ୍କୁ ଗୋଟେ ଭୋଗ ଦେଇଦବା, ଏନ୍ଜୟ କରିବା, ସେଇଟା ନୁହେଁ। ସେ ତ ଫୁଲ ଫଳ ଖାଉନାହାନ୍ତି। ଏଠି ମନର ଉପାସନାଟା ହଉଛି ବଡ ଜିନିଷ। ଯେପର୍ଯ୍ୟନ୍ତ ଆମେ ମନରେ ତାଙ୍କୁ ଡାକୁଥିବା, ମନନ କରୁଥିବା, ଆମର ଶାସ୍ତ୍ରରେ କହି କଣ କୁହାଯାଇଛି? ଶ୍ରୋତବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ଆମର ଖାଲି ପଢିଗଲେ ହବନି। ପଢ, ତାକୁ ମାନେ ଚିନ୍ତା କର, ମନ ଭିତରେ ଚିନ୍ତା କର ଏବଂ ତାକୁ ପ୍ରାକ୍ଟିକାଲି ତମେ କରିକି ଦେଖ, ବାରମ୍ବାର ଅଭ୍ୟାସ କରିକିରି ଦେଖ। ତା ଫଳ ତାହେଲେ ହିଁ ତମେ ଜାଣିପାରିବ ପ୍ରକୃତ ଜିନିଷଟା କଣ। ଜ୍ଞାନଟା ସେତିକି ବେଳେ ଆମ ପାଖକୁ ଆସିବ। ତେଣୁ ସରସ୍ୱତୀ ପୂଜାରେ ଆମର ଗୋଟେ ଆଜି ଗୋଟେ ବିଶିଷ୍ଟ ଦିନ ଯେ ଆମେ ଏଇ ତତ୍ତ୍ୱଟାକୁ ବୁଝିବା। ଯେପର୍ଯ୍ୟନ୍ତ ଆମେ ସରସ୍ୱତୀ ପୂଜାର ତତ୍ତ୍ୱଟା ନ ବୁଝିଛେ, ସେ ପର୍ଯ୍ୟନ୍ତ ସରସ୍ୱତୀଙ୍କୁ ଜାଣିପାରିବା ନାହିଁ। ଆଉ ଏଇ ସବୁ ଯେ କିଏ ପୂଜା କଲା, କଣ ଦେଇକିରି, କେମିତି ଆଡମ୍ବରରେ କଲା, ସେଗୁଡାକ ମିନିଂଲେସ୍, ଯେପର୍ଯ୍ୟନ୍ତ ଆମେ ମନ ଭିତରୁ ସମର୍ପିତ ଭାବରେ ସରସ୍ୱତୀଙ୍କୁ ପୂଜା ନ କରିଛେ। ତେଣୁ ସରସ୍ୱତୀ ତତ୍ତ୍ୱ ବହୁତ ଜଟିଳ ତତ୍ତ୍ୱ। ସେଇଟା ଶବ୍ଦ ବ୍ରହ୍ମର ସ୍ୱରୂପ। ତେଣୁ ସେ ତାଙ୍କ ବିଷୟରେ ଜାଣିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡିବ। ମନନ ଏବଂ ନିଦିଧ୍ୟାସନ, ମନ ଚିନ୍ତା କରି ପଢିକିରି ଆମେ ଜାଣିବା, ଚିନ୍ତା କରିବା ଏବଂ ଚିନ୍ତା କରିକିରି ସେ ବିଷୟରେ ବାରମ୍ବାର ଅଭ୍ୟାସ କରିବା। ଏଇଟା ଯେପର୍ଯ୍ୟନ୍ତ ଆମେ କରୁଥିବା, ସେ ପର୍ଯ୍ୟନ୍ତ ଆମକୁ ସେଇ ତାଙ୍କର ଆଶୀର୍ବାଦ ମିଳିବ। ଧନ୍ୟବାଦ। ଯଦି କାହାର କିଛି ପ୍ରଶ୍ନ ଅଛି, ପ୍ରଶ୍ନ କରିପାରନ୍ତି।